ରେଡ଼ିଓ ସ୍ମାଇଲ୍ 90.8 ଏଫ୍ଏମ୍ରେ ଆପଣମାନଙ୍କୁ ଓଡ଼ିଆ ନବବର୍ଷ ଓ ପଣା ସଂକ୍ରାନ୍ତି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା। ଆଜିର ଏହି କରୋନା ଭଳି ମହାମାରୀ ସମୟ ମଧ୍ୟରେ ପ୍ରତ୍ୟେକ ଓଡ଼ିଆଙ୍କ ଆଜି ହେଉଛି ଖୁସିର ଦିନ। ତେବେ ଆସନ୍ତୁ ଶୁଣିବା ଆଜିର ଏହି ଓଡ଼ିଆ ନବବର୍ଷ ଓ ପଣା ସଂକ୍ରାନ୍ତି ଉପରେ କରୋନାର ସଚେତନତାକୁ ନେଇ ଏକ ସୁନ୍ଦର କବିତା। କବିତାଟିକୁ ଲେଖିଛନ୍ତି ଏବଂ ଆବୃତ୍ତି କରିଛନ୍ତି ଡକ୍ଟର ଦୟାସିନ୍ଧୁ ପରିଡ଼ା। ଚୈତ୍ରର ଚିତାଗ୍ନିରେ ଜଳିଗଲା ଗୋଟିଏ ବର୍ଷର ଆୟୁଷ। ଧୁ ଧୁ ନିଦାଘର ତପ୍ତ ନିଶ୍ୱାସରେ ଧରିତ୍ରୀ ଯେବେ ଜଳୁଛି, ଜ୍ୱଳନର ଜ୍ୱାଳାରୁ ଆଉଥରେ ସୃଷ୍ଟି ସର୍ଜନ ଆରମ୍ଭ ହେଉ। ପତ୍ରଝରା ଗଛରେ କଅଁଳେ ମେଞ୍ଚା ମେଞ୍ଚା ସବୁଜ ପତ୍ର। ଓଡ଼ିଆର ପରମ୍ପରା, ଆଜି ଓଡ଼ିଆର ନବବର୍ଷ। ଏହି ନବବର୍ଷର ଆଦ୍ୟ ପର୍ବରେ ସୁନ୍ଦର ଭାଇଚାରା ନିଦର୍ଶନ ପଣା ସଂକ୍ରାନ୍ତି। ମୋ ସୁନ୍ଦର ମାଟି, ଅନେକ ଘଟଣା, ଅନେକ ଦୁର୍ଘଟଣାର ଅନ୍ତର୍ଦାହକୁ ପିଠିରେ ବୋହି ବୋହି ଓଡ଼ିଆଙ୍କ ପାଞ୍ଜି ଆଜି ପୁରୁଣା ହେଇଗଲା। ଧୁ ଧୁ ନିଦାଗରେ ଧରିତ୍ରୀ ଯେବେ ଜଳୁଛି, ଦୁର୍ବାଧାର ତପ୍ତ ନିଶ୍ୱାସରେ ବୈଶାଖର ବହ୍ନି ବଳୟରେ ସବୁ ନିଃଶେଷ କରିଦେବାକୁ ଯେବେ ପ୍ରକୃତି ପ୍ରଚେଷ୍ଟିତ, ସେତେବେଳେ ଆକାଶରୁ ଝରିଯାଉଛି ଅମୃତର ବାରିଧାରା ଶାନ୍ତ କରିବାକୁ ଧରିତ୍ରୀକୁ। ଗଛପତ୍ରରେ ମେଞ୍ଚା ମେଞ୍ଚା ସବୁଜ ପତ୍ର କଅଁଳୁଛି। ପତ୍ରଝରା ଗଛରେ ମଳୟ ବହେ ମତୁଆଲା କରିଦେବାକୁ ମନକୁ। ମନ୍ଦ ମନ୍ଦ ମଳୟ ପ୍ରବାହରେ ମନ ହୋଇଉଠେ ମତୁଆଲା। ସିକ୍ତ ମନ, ସିକ୍ତ ମାଟି, ଆଉଥରେ ସୃଷ୍ଟି ସର୍ଜନା କରିବାର ପରିକଳ୍ପନା। ଠିକ୍ ସେମିତି ଓଡ଼ିଆ ନବବର୍ଷ ରୁଦ୍ରଦଗ୍ଧ ବୈଶାଖର ଆଦ୍ୟ ପର୍ବରେ ଆରମ୍ଭ ହେଉଛି ଓଡ଼ିଆର ନବବର୍ଷ। ଶୁଷ୍କ ଜୀବନକୁ ରସସିକ୍ତ କରିବାକୁ ଓଡ଼ିଆ ପାଳେ ପଣା ସଂକ୍ରାନ୍ତି। ଘରେ ଘରେ ପ୍ରସ୍ତୁତ ହୁଏ ବେଲ, କଦଳୀ, କ୍ଷୀର ମିଶ୍ରିତ ଅମୃତପଣା। ମଧୁସିକ୍ତ ପଣା ପିଇ ଓଡ଼ିଆ ପାଳେ ତାର ନବବର୍ଷ। ଭାଇଚାରାର ଅପୂର୍ବ ପରମ୍ପରା, ଯୋଉଠି ସମର୍ପିତ ହୁଏ ପଣା ଈଶ୍ୱରଙ୍କ ଠାରେ ଆଉ ପ୍ରତିଟି ଓଡ଼ିଆ ପ୍ରଦାନ କରେ ପଣା ପରସ୍ପରକୁ। ଏମିତି ମତୁଆଲା ପରିବେଶ ଭିତରେ ଆରମ୍ଭ ହୁଏ ଓଡ଼ିଆର ନବବର୍ଷ। ଏ ବର୍ଷ ଓଡ଼ିଆ ନବବର୍ଷ ମୋ ତରଫରୁ ଜଣାଉଛି ଆପଣମାନଙ୍କୁ ଅଜସ୍ର ଅଜସ୍ର ଶୁଭେଚ୍ଛା। ସେହି ଜଗତର ନାଥ ଜଗନ୍ନାଥ, ଅଶରଣ ଶରଣ, ସର୍ବତାରଣ କାରଣ ପରମ ବ୍ରହ୍ମ, ପଟିୟସୀ ପରାତ୍ପର ଜଗତର ନାଥ ଜଗନ୍ନାଥଙ୍କ ପଦାର ବିନ୍ଦରେ ପ୍ରାର୍ଥନା କରୁଛି, ନବବର୍ଷ ଆପଣମାନଙ୍କ ଜୀବନରେ ଭରିଦେଉ ଅଜସ୍ର ଆନନ୍ଦ, ଅସୁମାରୀ ସୁଖ, ଅୟୁତ ଅୟୁତ ଆୟୁଷ, ଅକଳୁଷ ଭଲ ପାଇବା, ମହନ ମହନ ସୁଖ ସମୃଦ୍ଧି। ଆପଣମାନଙ୍କର ଜୀବନ ପୁରି ଉଠୁ ଠିକ୍ ବଙ୍ଗୋପସାଗର ଅଜସ୍ର ଜଳରାଶି ଭଳି ଆଉ ମନ୍ଦ ମନ୍ଦ ମଳୟ ମହକ ଭଳି। ମୁଁ ଜାଣିଛି, କରୋନା ଭଳି ଏ ଦୁର୍ବିପାକରେ ସମସ୍ତେ ଆମେ ନିଜ ପରିବାର ଭିତରେ ବନ୍ଦୀ। ତଥାପି ପରିବାର ଭିତରେ ଆସନ୍ତୁ ପଣା ପ୍ରସ୍ତୁତ କରିବା ଏବଂ ପଣା ପିଇ ଭାଇଚାରାର ଅପୂର୍ବ ନିଦର୍ଶନ ପ୍ରଦର୍ଶନ କରିବା ଆଉ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବା, ଏ କରୋନା ଭଳି ମହାମାରୀ ଏ ଦେଶରୁ ନିଶ୍ଚିହ୍ନ ହେଇଯାଉ। ମୋ ମାଟି, ମୋ ଗାଁ, ମୋ ଦେଶ, ମୋ ବ୍ଲକ, ମୋ ଜିଲ୍ଲା, ମୋ ରାଜ୍ୟ ସବୁ ସୁରକ୍ଷିତ ରୁହନ୍ତୁ। ଏ କରୋନା ପାଇଁ ସମସ୍ତେ ମାସ୍କ ବ୍ୟବହାର କରନ୍ତୁ, ଘରେ ରୁହନ୍ତୁ, ଟିକିଏ ସତର୍କତା ଅବଲମ୍ବନ କରନ୍ତୁ। କରୋନା ଠାରୁ ନିଶ୍ଚିତ ଭାବରେ ଦୂରେଇ ଯିବା ଆମେ ସମସ୍ତେ। ନବବର୍ଷ ଆମ ସମସ୍ତଙ୍କ ପାଇଁ ଆଉଥରେ ଆଶା କରୁଛି ଆଣିଦେବ ଅଜସ୍ର ଅଜସ୍ର ସୁଖ ସମୃଦ୍ଧି ଏବଂ ଭଲ ପାଇବା। ଏହି କବିତାଟିକୁ ଆବୃତ୍ତି କରୁଥିଲେ ଡକ୍ଟର ଦୟାସିନ୍ଧୁ ପରିଡ଼ା।